ନମସ୍କାର, ଓମ୍ ଟକ୍ସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସବୁ ଏପିସୋଡ଼ରେ ମୁଁ କହିଛି କିଛି କିଛି କଥା କହିବି ବୋଲି। ଗତ ଏପିସୋଡ଼ରେ କହିଥିଲି, ଆଜି ବି ଆପଣଙ୍କୁ କହିବି କିଛି କଥା ଏବଂ କିଛି ମ୍ୟୁଜିକାଲ ଟିପ୍ସ। ଟିପ୍ସ ହେଉଛି, ଆମେ ଯେଉଁ ଗୀତ ଆରମ୍ଭ କରୁ, ଗତ ଏପିସୋଡ଼ରେ ମୁଁ କହିଥିଲି ସ୍କେଲ୍ କଥା। ତ ଯଦି ଆପଣ ସାରେଗାମା ପଢ଼ୁଛନ୍ତି, ତ ଆମର ତିନିଟା ସପ୍ତକ ଅଛି, ଗୋଟେ ମନ୍ଦ୍ର ସପ୍ତକ, ଗୋଟେ ମଧ୍ୟ ସପ୍ତକ, ଗୋଟେ ତାର ସପ୍ତକ, ମାନେ ଅକ୍ଟେଭ୍। ସା ଟୁ ସା ହେଉଛି ଗୋଟେ ଅକ୍ଟେଭ୍। ତ ଆପଣମାନେ ଯଦି ହାରମୋନିୟମ କି କିବୋର୍ଡ଼ କିଛି ବି ଘରେ ଅଛି, ଯେମିତି ଜାଣିବା ପାଇଁ ନୋଟ୍ ଯେଉଁ C, C sharp, D, D sharp, B, B flat, ଯାହା ବି ହେଉ ସ୍କେଲ୍ ଆପଣଙ୍କର, ସେ ବିଷୟରେ ଆପଣ କନଫ୍ୟୁଜନ୍ ଆପଣଙ୍କର ରହିବା ଉଚିତ ନୁହଁ। ଆପଣ ଗୋଟେ ଆପ୍ ଡାଉନଲୋଡ଼୍ କରିବେ। ଯଦି ନାହିଁ ବି କୌଣସି ବାଦ୍ୟଯନ୍ତ୍ର ଘରେ, ତ ଆପଣ ଗୋଟେ ଆପ୍ ଷ୍ଟୋରରୁ ଗୋଟେ ଭର୍ଚୁଆଲ୍ କିବୋର୍ଡ଼ ଡାଉନଲୋଡ଼୍ କରିଦେଲେ ଆପଣ ଜାଣିପାରିବେ କେଉଁଟା କେଉଁ ନୋଟ୍। ତ ଆପଣ ଯେକୌଣସି ନୋଟ୍କୁ ଆପଣ ସା କରିପାରିବେ। ଆଉ ଗୋଟେ ଟିପ୍ ହେଉଛି, ଯାହା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି କିଛି ସମୟ ପୂର୍ବରୁ। ନର୍ମାଲି ଆପଣ ଗୋଟେ ଆସେଣ୍ଡିଂ ଅର୍ଡ଼ର ଯାଆନ୍ତି, ସା ରେ ଗା ମା ପା ଧା ନି ସା। ପୁଣି ଡିସେଣ୍ଡିଂ ଅର୍ଡ଼ର ଅଛନ୍ତି, ସା ନି ଧା ପା ମା ଗା ରେ ସା। ଆପଣଙ୍କୁ ଆଜିକାର କଥା ହେଉଛି, ମୁଁ ଯେଉଁଟା କହିବା ପାଇଁ ଚାହୁଁଛି ଆପଣଙ୍କୁ, ହଠାତ୍ କରି ଆପଣ ଆସେଣ୍ଡିଂ ଅର୍ଡ଼ରରେ ନ ଯାଇକିରି ଡିସେଣ୍ଡିଂ ଅର୍ଡ଼ରରୁ ଯାଆନ୍ତୁ, ସୋ that ଆପଣଙ୍କର ଭଏସ୍ ଷ୍ଟେବଲ୍ ହେବ। ଲୋ ନୋଟ୍ରେ ଆପଣ ଯେତିକି ଷ୍ଟ୍ରଙ୍ଗ ରହିବେ, ଆପଣ ହାୟର ନୋଟ୍ କୋପ୍ କରିବା ପାଇଁକା ଆପଣଙ୍କର ସେତିକି ସହଜ ହେବ, କାହିଁକିନା ଭୋକାଲ୍ କର୍ଡ଼ଟା ଆପଣଙ୍କୁ ଏକ୍ସରସାଇଜ୍ ଦେଇକି ରହିବ। ଆପଣଙ୍କ ଡିସେଣ୍ଡିଂ ଅର୍ଡ଼ରରେ ସା ନି ଧ ପ ମା ଗ ରେ ସ, ସା ମୋର ଗଲାନି ତଳକୁ, ଯେତିକି ଯେତିକି ଯାଇପାରୁଛି ସେତିକି ଆପଣ କରିବେ, ସୋ that ଆପଣଙ୍କର ଭୋକାଲ୍ କର୍ଡ଼ଟା ଆପଣ ଗୋଟେ ଏକ୍ସରସାଇଜ୍। ସବୁ ଜିନିଷ ଯେମିତି ଆମର ମାଂସପେଶୀ ପାଇଁକି ଆମେ ଏକ୍ସରସାଇଜ୍ କରୁଛୁ, ଜିମ୍ ଯାଉଛୁ, ଚାଲୁଛୁ, ତ ସେଥିପାଇଁ ଭୋକାଲ୍ କର୍ଡ଼ ବି ଗୋଟେ ଆପଣଙ୍କର ଗୋଟେ ଲିଭିଂ ଗୋଟେ ଟିସ୍ୟୁ ଗୋଟେ। ତ ସେଇଟାକୁ ଆପଣ ଏକ୍ସରସାଇଜ୍ ଯଦି କରିବେ, ଆପଣଙ୍କ ଭୋକାଲ୍ କର୍ଡ଼ଟା ସବୁବେଳେ ଟୋନ୍ ଅପ୍ ହେଇକି ରହିବ। ଟୋନ୍ ଅପ୍ ହେଇକି ରହିଲେ ଆପଣ ଆରାମସେ ଯେକୌଣସି ଗୀତ ଆପଣ ଚାହିଁବେ, ସେ ଗୀତ ଆପଣ ଗାଇପାରିବେ। ତ ସଙ୍ଗୀତ ଟିପ୍ସ ତ ଏତିକି, ବହୁତ କିଛି କହିବି ଆଗ ଏପିସୋଡ଼ରେ। ତ ଗୋଟେ ଷ୍ଟୋରି, ସବୁ ଏପିସୋଡ଼ରେ ମୁଁ କହି ଆସିଛି ଛୋଟ ଛୋଟ ଷ୍ଟୋରି। ଯେତେ ଦିନ ପର୍ଯ୍ୟନ୍ତ କିଛି କିଛି ଷ୍ଟୋରି ଥିବ ମୋ ପାଖରେ, ମୁଁ ସେୟାର କରିବି। ଏ ଷ୍ଟୋରିଟି ସଙ୍ଗୀତ ବିଷୟରେ। ଥରେ ନାରଦଙ୍କର, ଆପଣ ନାରଦଙ୍କୁ ଜାଣିଥିବେ, ଗୋଟେ ବୀଣା ପକାଇଥାନ୍ତି, ଗୋଟେ ଢିଙ୍କି ଭଳିଆ ତାଙ୍କର ଗୋଟେ ଫ୍ଲାଇଂ ଅବଜେକ୍ଟ ଥିଲା, ଯେଉଁଥିରେ କି ସେ ତିନି ପୁର ବୁଲୁଥିଲେ। ସ୍ୱର୍ଗ, ମର୍ତ୍ତ, ପାତାଳ, ତିନି ପୁର ସେ ବୁଲିକିରି ଖବର ସଂଗ୍ରହ କରନ୍ତି। ଏଠିକାର ଖବର ସେଠିକି, ସେଠିକାର ଖବର ଏଠିକି। ସେ ତାଙ୍କର ମୋଷ୍ଟ ପ୍ରୋବାବ୍ଲି ତାଙ୍କର ବୋଧେ ଜର୍ଣ୍ଣାଲିଜିମ୍ ଭଳିଆ ଗୋଟେ ପେସା ଥାଇପାରେ, ମୁଁ ଜାଣିନି। ତ ଯାହା ଆମେ ଶୁଣିଛୁ, ସେ ଜିନିଷ ଆପଣଙ୍କ ସାମ୍ନାରେ ମୁଁ କହୁଛି। ତ ନାରଦଙ୍କର ଇଚ୍ଛା ହେଲା ସେ ସଙ୍ଗୀତ ଶିଖିବେ। ବୀଣାଟି ପକାଇଥାନ୍ତି କାନ୍ଧରେ, ନାରାୟଣ ନାରାୟଣ କହନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ହେଲା, ଯଦି ମୁଁ ଭଲ ସଙ୍ଗୀତ ଗାଇପାରିବି, ନାରାୟଣ ଖୁସି ହେବେ। କାହାଠୁ ଶିଖିବେ, ତାଙ୍କର ପ୍ରଥମେ ଆସିଲା ମନ ଭିତରେ। ସଙ୍ଗୀତର ତ ଶ୍ରେଷ୍ଠ, ଯାହାଠୁ ସଙ୍ଗୀତ ଆରମ୍ଭ, ନଟରାଜ ଶିବଙ୍କ ପାଖକୁ ଗଲେ। ଶିବ ଧ୍ୟାନସ୍ଥ ହିମାଳୟରେ ବସିଛନ୍ତି। ଯେତେ ସ୍ତୁତି କଲେ ବି ଶିବଙ୍କର ଧ୍ୟାନ ଭଗ୍ନ ହେଲା ନାହିଁ। ନାରଦ ବଡ଼ ବ୍ୟଥିତ ହେଇଗଲେ। କାହାଠୁ ପୁଣି ଶିଖିବେ? ସରସ୍ୱତୀଙ୍କ ପାଖକୁ ଗଲେ। ସରସ୍ୱତୀ କହିଲେ, ମୁଁ ତ କାବ୍ୟ ରଚନାରେ ଏତେ ବ୍ୟସ୍ତ ଅଛି, ବହୁତ ଜିନିଷ ଅଛି ମୋର କାମ, ମୁଁ ତ ବର୍ତ୍ତମାନ। ଶିବଙ୍କ କଥା କ'ଣ ହେଲା? ତାଙ୍କ ପାଖକୁ କାହିଁ ଗଲନି? ନା, ମୁଁ ଯାଇଥିଲି ଏବଂ ଶିବଙ୍କ ଧ୍ୟାନସ୍ଥ, ମୋତେ ଆଉ ସେ ସଙ୍ଗୀତ ଶିକ୍ଷା କରିବାର ସୁଯୋଗ ମିଳିଲାନି। ସରସ୍ୱତୀ କହିଲେ, ତାହେଲେ କିଛି ସମୟ ଅପେକ୍ଷା କର। ନାରଦ ବହୁତ ଇମ୍ପେସେଣ୍ଟ। ସେ କହିଲେ, ମୋତେ ଯଦି କେହି ବି ନ ଶିଖାନ୍ତି, ମୁଁ ମୋର ଆରମ୍ଭ କରିଦେବି ଶିଖିବା। ସେମାନେ ନିଜେ ପ୍ରାକ୍ଟିସ୍ କରିବା ଆରମ୍ଭ କଲେ। ବେଶ କିଛି ଦିନ ତାଙ୍କର ସାଧନା ଭଳିଆ ସେ ସାଧନାରେ ରତ ରହିଲେ ଏବଂ ତାପରେ ପୁଣି କାର୍ଯ୍ୟବଶତଃ ସେ ତାଙ୍କର ପୂର୍ବ ଯେଉଁ କାମ ଥିଲା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଖବର ସଂଗ୍ରହ କରିବା, ସେଥିରେ ବ୍ୟସ୍ତ ରହିଗଲେ। ଶିବ ପାର୍ବତୀ ଆକାଶ ମାର୍ଗରୁ ଯାଉଥିଲା ବେଳେ ଦେଖିଲେ ବହୁତ ସୁନ୍ଦର ସୁନ୍ଦର ନାରୀମାନେ ସବୁ ବଡ଼ ବିଚିତ୍ର ଅବସ୍ଥାରେ ସବୁ ପଡ଼ିଛନ୍ତି। ମାନେ ସୁନ୍ଦର ଦେଖିବାକୁ, କିନ୍ତୁ ହେଲେ କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, ସବୁ ଏମିତି ବିକଳାଙ୍ଗ ଅବସ୍ଥାରେ ଅଛନ୍ତି। ସେଠୁ ଆଶ୍ଚର୍ଯ୍ୟ ହେଇଗଲେ। ପାର୍ବତୀ କହିଲେ, ୟାଙ୍କୁ କିଏ ଏମିତି ଅବସ୍ଥାରେ ଛାଡ଼ି ଦେଇ ପଳେଇଛି, ତ ବହୁତ ଅସୁବିଧା କଥା। ଶିବ ପାର୍ବତୀ ସେଠୁ ଆସିକି ତାଙ୍କ ପାଖକୁ ଯେତେବେଳେ ପଚାରିଲେ ତାଙ୍କ ନାଁ, ଜଣେ କହିଲା ମୋ ନାଁ ରାଗେଶ୍ରୀ, ଯାହାକୁ ପଚାରିଲେ ମୋ ନାଁ ବାଗେଶ୍ରୀ, କାହା ନାଁ ଶିବରଞ୍ଜନୀ, ଏମିତି ସବୁ ରାଗ ରାଗିଣୀମାନଙ୍କର ନାଁ ସବୁ କୁହାହେଲା। କହିଲେ ରାଗ ରାଗିଣୀ ସବୁ ଠିକ୍ ଯେ, କିନ୍ତୁ କାରଣ ଆପଣ ଜାଣିଥିବେ ଆମର 6 ରାଗ 36 ରାଗିଣୀ ହେଉଛି ମୂଳତଃ ସଙ୍ଗୀତ ଶାସ୍ତ୍ରର, ତାପରେ ଅନେକ ରାଗ ଉପରାଗ ସବୁ ତିଆରି ହେଇଛି। ତ ଶିବଙ୍କର ଦୟା ହେଲା ଯେ ଏମିତି ଅବସ୍ଥାରେ ଯଦି ବିକଳାଙ୍ଗ ଅପୂର୍ଣ୍ଣ ଅବସ୍ଥାରେ ରହିବେ ତ ଅସୁବିଧା ହେଇଯିବ। ଗୋଟେ ପାର୍ବତୀ ବି ତାଙ୍କୁ ଅନୁରୋଧ କଲେ ଏବଂ ସେମାନେ ତାଙ୍କୁ ପୂର୍ଣ୍ଣ ଅବୟବ ପ୍ରଦାନ କଲେ ଏବଂ ସେମାନେ ସ୍ୱୟଂ ସମ୍ପୂର୍ଣ୍ଣ ହେଲେ। କେତେ ଦୂର ଏ କଥା ସତ ମିଛ ମୁଁ ଜମା ଏହାର ଅଥେଣ୍ଟିସିଟି ବିଷୟରେ ଜମା ଆପଣଙ୍କୁ କହିବିନି ଯେ ଏଇଟା ଅଥେଣ୍ଟିକ୍ ବୋଲି। ମୁଁ ଯାହା ଶୁଣିଛି ଆପଣଙ୍କୁ ସେୟାର କଲି, ବାକି ଆପଣମାନେ ନିଜେ ଚାହିଁଲେ ଜାଣିପାରିବେ, ପୁରାଣ ପଢ଼ିବେ ଜାଣିବେ। ଜଷ୍ଟ ମୁଁ ଖାଲି ଆପଣଙ୍କୁ ଟିକେ ଟିକଲ କରୁଛି ଯେ ଆପଣ ସେ ବିଷୟ ପ୍ରତି ଟିକେ ସଚେତନ ହୁଅନ୍ତୁ। ସଙ୍ଗୀତ ବିଷୟରେ ଅନେକ କାହାଣୀ ଅଛି, ଅନେକ ଜିନିଷ ଅଛି ଜାଣିବା ପାଇଁ, ଆପଣମାନେ ନିଜେ ବି ଚେଷ୍ଟା କରନ୍ତୁ। ମୁଁ ଯାହା ଯାହା ମୋ ସ୍ୱଳ୍ପ ଜ୍ଞାନ ଅଛି ମୁଁ ଆପଣଙ୍କ ଆଗରେ ସେୟାର କରିବି। ଆଉ ସଙ୍ଗୀତ ନିଶ୍ଚିତ ଭାବରେ ଆପଣ ଅଭ୍ୟାସ କରନ୍ତୁ, ଭଲ ସଙ୍ଗୀତ ଶୁଣନ୍ତୁ। ଭଲ ସଙ୍ଗୀତ ଖରାପ ସଙ୍ଗୀତ ସେମିତି କିଛି ନାହିଁ ମୋ ମତରେ। ସଙ୍ଗୀତରେ କୌଣସି ଖରାପ ଜିନିଷ ନାହିଁ, ପ୍ରତ୍ୟେକ ସଙ୍ଗୀତ ଭଲ। ରୁଚି ଉପରେ ଡିପେଣ୍ଡ କରେ ଆପଣଙ୍କର ରୁଚି କେମିତି ସଙ୍ଗୀତ ଶୁଣିବା ପାଇଁ। ତେଣୁକରି ଆପଣ ରୁଚିପୂର୍ଣ୍ଣ ସଙ୍ଗୀତ ଶୁଣନ୍ତୁ, ବାସ୍ ଖୁସି ଜୀବନଯାପନ କରନ୍ତୁ। ଧନ୍ୟବାଦ।